শ্রী জগন্নাথ ভক্ত ঘোষ শ্রী জগন্নাথ। ବାପା ମା ମତେ ଅନାଥ କରି ଆରପାରିକୁ ଚାଲିଗଲେ। ଯାହା ଜମି ବାଡ଼ି ଘର ତାର ଥିଲା ଜମିଦାର ଲୋକ ସବୁ ପରକ କରି ନେଇଗଲେ। ଆଉ ଏଠି ରହି ମୋର ଲାଭ କଣ? ଏ ପରିସ୍ଥିତିରେ ମୁଁ କଣ କରିବି କିଛି ବୁଝିପାରୁନି। ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ଶ୍ରୀକ୍ଷେତ୍ରକୁ ଚାଲିଯିବି। ପ୍ରଭୁ, ଆପଣଙ୍କ ସିଂହଦ୍ୱାରେ ଯାଇ ଭିକ୍ଷା କରି ଦିନ କାଟିବି। ହଁ ହଁ, ମୁଁ ଆପଣଙ୍କ ଶ୍ରୀକ୍ଷେତ୍ରକୁ ଚାଲିଯିବି। ପ୍ରଭୁ, ଆପଣଙ୍କ ଶ୍ରୀକ୍ଷେତ୍ରକୁ ଚାଲିଯିବି। କିନ୍ତୁ ମୋ ସ୍ତ୍ରୀ ଲକ୍ଷ୍ମୀ, ତାକୁ ଯେ ମୁଁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲି, ତାକୁ ତା ବାପା ଘରେ ଛାଡ଼ି କେମିତି ଚାଲିଯିବି? ନା ନା, ତାକୁ ବି ମୁଁ ମୋ ସାଥିରେ ନେଇ ଶ୍ରୀକ୍ଷେତ୍ରକୁ ଚାଲିଯିବି। ହଁ ହଁ, ଆମେ ଦୁହେଁ ସେଠି ଭିକ୍ଷା କରି ଦିନ କାଟିବୁ। ହଁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। हरिओम हरिओम हरिओम। मौसा नमस्कार। नमस्कार नमस्कार। अरे बापा विजय, कौन खबर? ये कहला खचिला बलद खचिला खाई आसुली खोजी खाइया। अच्छा बापा विजय, कौन खबर कहलु क्या? कौन खबर मौसा? सेही भोंडी पे बहुत चिंतित। ମୁଁ ତ ସେଇ କଥା କହିବା ପାଇଁ ଆସିଥିଲି। ଆଉ ଏଇ ଯାଇଥିଲି ଟିକେ ଜେଜେମାନ ଯାଇଥିଲି, ଜେଜେମାନ ଘରକୁ ଯାହା ଦେଲେ ଏଇ ତ ଧରିକି ଆସୁଛି। ଆଉ କହିଲି ଟିକେ ବିଜୟକୁ ଦେଖା କରିକି ପଳେଇଥିଲି। ଏଇ ବାପା କଣ କହୁନାହାନ୍ତି ମଉସା? କହୁଥିଲି କଣ କି, ଭଉଣୀଟା ଘରେ ରଖିଛୁ ଏତେ ଦିନ ହେଲାଣି, ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଯୋଗାଡ଼ କରିକି ଆଣିଥିଲି। ଆସୁ ଯେତେ କହିବୁ। ଏଇ ବାପା ଭାରି ଭଲ ପ୍ରସ୍ତାବଟେ, ବୁଝିଲୁ ନା? ଘର ସୁନା ରୂପା ବହୁତ କିଛି ଅଛି। ଯଦି କହିବୁ ଗୋଟେ ପ୍ରସ୍ତାବ ନେଇକି ଆସି କହିବି ସେ ପ୍ରସ୍ତାବଟା କୋଉଠି ହେଲା କି? ଆଉ ତୁ ଯଦି କହିବୁ ତୁ ତାହେଲେ ତା କରିଦିଅ। ହଉ ମଉସା, ଆପଣ ଯାହା କହୁଛନ୍ତି ମୁଁ ଟିକେ ଘରେ ପରିବାର ସହିତ ଟିକେ ଚିନ୍ତା କରିକି ଆପଣଙ୍କୁ ଖବର ଦେଲେ ଆପଣ ବୁଝିବେ। ଆଉ କଣ? ହେ ବାବା ଶୁଣୁ, ତୁ ଯୋଉ କହୁଥିଲୁ ଯୋଉ ବାହାଘର କରିଦେଇଛୁ କୋଉଠି, କଣ ସେ ଯୋଉ ରଘୁଆଟା ସହିତ? ରଘୁଆଟା ସହିତ। ଆରେ ବାବା ତୁ ରଘୁଆର ଖବର ବୁଝିଛୁ ନା? କଣ ତାର ଅବସ୍ଥା ହେଇଛି? ହଁ ମୁଁ ଶୁଣିଛି ତା ଜମି ବାଡି ସବୁ। ତୁ ତ ଶୁଣିଛୁ ଆଉ ସବୁ ତ ଠିକ ଶୁଣିଛୁ। ଆଉ ମୁଁ ବାପା ତା ଜମି ବାଡି ଆଉ ନାହିଁ। ବୋପା ଆଣିଥିଲା ଯୋଉ କରଜ ଆଣିଥିଲା, ସେଗୁଡା ସବୁ ତ ସିଏ ସୁଝି ପାଇଲା। ତାର ବୋପା ମରିଗଲା, ଉପରକୁ ପଳେଇଗଲା। ତାପରେ କଣ ହେଇଛି, ସବୁ ଜମି ବାଡି ଗୁଡାକ ସବୁ କୋରଖ କରିକି ସେତେବେଳେ ନେଇଗଲା। ଆଉ ଜମି ଜାଣିଗଲା। ଆଉ କଣ ଆଉ ଅଛି ଯେ ଛେନାଟା ରଖିବ? ତାପରେ କଣ ହେଲା କୁହ ମଉସା କୁହ। ତାପରେ କଣ ହେଲା, ଇଏ ଟୋକାଟା କୁଆଡୁ କିଛି ପାଇଲାନି। ଘର ଅଛି ନା ଦୁଆର ଅଛି ନା କଣ ଅଛି, ବାର ଦୁଆର ସୁଣ୍ଡି ପିଣ୍ଡା ହେଇଛି, ସିଧା କୁଆଡେ ପଳେଇଲା। ଆଉ କଣ କରିବ? ତୁ ପୁଣି କହୁଛୁ ସେ ଭଉଣୀଟାକୁ ସେଇଠି ଦବୁ। ଯାହାହେଲେ ମଉସା ସେ ତ ବାହା ହେଇଥିଲା। ଆଉ ମୁଁ ଟିକେ ଘରେ ସବୁ କଥା ବୁଝିକି ବାହା ହେଇଥିଲା, ଖବର କରିବି। ବାହା ହେଇଥିଲା, ଛେନାଟା ହେଇଥିଲା। ସିଆରି ଯେମିତିକା ବାହା ସାଗର କରିଦେଲା ମାନେ ଭଲ କଥା। ବଢିଲା ଝିଅ, ନିଆଁକୁ ଝିଅ, କେତେବେଳେ କୋଉ କଥା। ଆଉ ଗୋଡଟା ଯଦି ଖସିଯିବ ତୁ ଏ ଦାଣ୍ଡରେ ବାଟ ଚାଲିପାରିବୁ ତ ବାବା? ସେଇଥିପାଇଁ କହୁଛି। ହଉ ମଉସା, ମୁଁ ଟିକେ ବୁଝିକିରି ପରିବାର କହିବି। ଆପଣ ଯାଆନ୍ତୁ, ମୁଁ ବୁଝିକି ଖବର ଦେବି। ବୁଝିବି ତ କହିବ ଆଉ କଣ ଥିଲା। ହଉ ଠିକ ଅଛି ବାପା, ମୁଁ ଚାଲିବି। ଆଉ ପ୍ରସ୍ତାବ ଦେବି, ବୁଝିଲୁ ନା? ଆଉ ତୁ ଆମ ଘର ଆଉ କହୁଥିଲି ତୁ ମତେ ମୁଁ ଏଇ 2-4 ଦିନ ଭିତରେ ତତେ ଟିକେ ଆପଣ ଯାଆନ୍ତୁ, ମୁଁ ଘରେ ପରିବାର ସହିତ କଥାବାର୍ତ୍ତା ହେଇ ଆପଣଙ୍କୁ ଖବର ଦେବି। ତାପରେ ଆପଣ ବନ୍ଦୋବସ୍ତ କରିବେ। ହଁ ସେ ଜମିଦାର ଘର, ବୁଝିଲୁ ନା? ଭଲ ପ୍ରସ୍ତାବଟା। ହଁ ଏଇ ଖାଲି କିଛି ନାହିଁ ମ, ଏଇ ତାର ଖାଲି ପିଲାରେ ବାହାଘର ହେଇଥିଲା, ତା 3 ଲାખ ମରିଯାଇଛି, 2ଟା ଛୁଆ, କିଛି ଅସୁବିଧା ହବ ବୁଝିଲୁ? ଏଇ କଥା କହିବା ଆସିଥିଲେ। ଆଉ ମୁଁ ଆସୁଛି ବାପା, ମନେ ରଖି। ଏଇ ଖାଲି ଆଉ 2-4 ଦିନ ଭିତରେ ତା ଖବରଟା ଦେଇଦିଅ। ପୁରା ଲୋକଟା କେତେ ଆଉ ଯିବା ଆସିବା। ହରିଓମ।
ଭାଇଓ ଭାଇଓ ଭଲ କାମ କରି ହଁ କଣ କରିବା କହିଲ କରିବା ମାନେ ସେଇ ଲକ୍ଷ୍ମୀ କଥା ଚିନ୍ତାରେ ମୋର କିଛି ମୁଣ୍ଡ ନାହିଁ ରଘୁଆଟାକୁ ବାହାର କରିଥିଲେ ବାପା ମା ଥିଲାବେଳେ ଆଉ ସିଏ ତ କୁଆଡେ ବର୍ତ୍ତମାନ ପଳେଇଲାଣି ମଲା ତମ ବାପା ତ ଛୋଟ ବେଳୁ ଆମ ଲକ୍ଷ୍ମୀର ବାଲ୍ୟ ବିବାହ କରିଦେଇଥିଲେ ଏବେ ବୁଝନ୍ତୁ ବୁଢାକୁ ସ୍ୱର୍ଗ ଦେଇକି ରହିଲାଣି ଏବେ କଣ କରିବୁ ଜାଣିଛ ନା ନାଇଁ ଆରେ ଯାହା ହେଲେ ବି ତା ସ୍ୱାମୀ ଅଛି ସେ ଯଦି ଆସିବ ଆମ ଲକ୍ଷ୍ମୀ ନା ପାଇଁ ଆମେ ତ କିଛି ଗୋଟେ ବ୍ୟବସ୍ଥା କରିବା ମଲା ମୋ ଝିଅଟାକୁ ଘରେ ରଖିକି ବେକରେ ବାନ୍ଧି ପକେଇବ କଣ ସେପଟେ ହେଇପାରିବନି ମୁଁ କଣ କହୁଛି ଜାଣିଛ ଭାଇ ଭାଉଜ ପ୍ରଣାମ। କିଏ କିଏ ତୁମେ ମୁଁ ରଘୁ। ରଘୁ ତମେ କୁଆଡେ ଏଠିକି ଆସିଛ ଆପଣ ଏମିତି କଣ କହୁଛନ୍ତି ଭାଇ? ମୁଁ ମୋ ଲକ୍ଷ୍ମୀକୁ ନବାକୁ ଆସିଛି। କଣ କହିଲ ଲକ୍ଷ୍ମୀ କି ନେବାକୁ ଆସିଛ ହଁ। ତମକୁ ଟିକେ ଲାଜ ଶରମ ଲାଗୁନି ଭାଇ ତମର କଣ ଅଛି ନା ଘର ଅଛି ନା ସମ୍ପତ୍ତି ଅଛି ତମେ ନିଜେ ଦି ମୁଠା ଖାଇବା ପାଉଛ ହଇଲ ନିଜେ ଖାଇବା ପାଉନି କହୁଛି ସ୍ତ୍ରୀ ନବ ଯାଅ ଯାଅ ଏଠି ବାହାରି ଯା ଆପଣ ଭାଇକୁ ଟିକେ ବୁଝେଇ ଦିଅନ୍ତୁ। ସେ ମୋ ଲକ୍ଷ୍ମୀକୁ ମୋ ସହିତ ଛାଡ଼ିଦେବେ। ମୁଁ ତାପରେ ଏଠୁ ଚାଲିଯିବି। ତୋକୁ ପଠଉନ ରଘୁ ତମେ କେତେବେଳେ ଆସିବନି ତମେ ଏବେ ଭିତରକୁ ଯାଅ ଭିତରକୁ ମୁଁ କାହିଁକି ଯିବି? ମୁଁ ତ ମୋ ଲକ୍ଷ୍ମୀକୁ ନବାକୁ ଆସିଛି। ଲକ୍ଷ୍ମୀ କଦାପି ତମ ସହିତ ଯାଇପାରିବ ନାହିଁ ଭାଇ ନା ହେଲେ ଭାଇ ଥରୁଟେ ଲକ୍ଷ୍ମୀକୁ ଡାକି ଦିଅ, ତାକୁ ଦେଖା କରି ମୁଁ ଚାଲିଯିବି। ছি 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 କେଡେ ଅଲାଜୁଟା କିଅ ଲକ୍ଷ୍ମୀ ତମ ସହ ଦେଖା କରିବ ଚୁପଚାପ ଏଠି ପଳାଅ ନହେଲେ ଦେଖିବ ଭାଇ ଭାଇ ସେ ମୋର ସ୍ୱାମୀ ଭାଇ ସେ ମୋର ସ୍ୱାମୀ ଲକ୍ଷ୍ମୀ ତମ ଗଦି ଭିତରକୁ ଯା ଯା କହୁଛି ନା ଭାଉଜ ଏମିତି କରନ୍ତୁନି ମୋ ସ୍ୱାମୀକୁ ମୁଁ ଛାଡି ଯାଇପାରିବିନି କଣ କହିଲ ଇଏ ଭିକାରୀଟା ପୁଣି ତମ ସ୍ୱାମୀ ତମକୁ ଯଦି ଏ ଭିକାରୀ ସହିତ ବାହା କରିବୁ ଏ ଗାଁ ଗାଁରେ ମୁଣ୍ଡ ଟେଲି ମାଗ ଚାଲିବି ତ ଚାଲ କହୁଛୁ ଚାଲ ଭାଇ ନା ଲକ୍ଷ୍ମୀ ସହିତ କଦାପି ତମର ଦେଖାଇ ପାରିବ ନାହିଁ ହାତ ଯୋଡୁଛି ଭାଇ ନା ନା ତମେ ହେଇପାରିବନି ଏତେ ବୁଝଉଛ କଣ ପିଠୁ ନ ପକେଇକି महाजने जुआरे आ गया जुआरे जुआरे महाजने जुआरे जुआर मजे मुसा जुआर जुआर ଆଜ୍ଞା ମହାଜନେ ଏମିତି ମୁହଁଟା ଶୁଖେଇକି ବସିଛ କାହିଁକି ନା କଣ ହେଇଛି କି ନାଇଁ ମଜେ ମୁସା ସେ କଥା ତ ମୁଁ କଣ କହିବି ଏମିତି ବସିଛି ଆଉ ଏମିତି କଣ ହାୟ ଏମିତି କଣ ହାୟ ମହାଜନେ ମୁଁ ଆପଣଙ୍କ କଥା ବୁଝିପାରୁଛି ବୟସ ମାତ୍ର 45 କି 50 ଏଥିରେ ବହୁ ମା ଇଏ କାମ ଛାଡି ଚାଲିଗଲା ଏ ରାତି ଦିନ ତମର ଯାହା ହେଇକି ବିତୁଥିବ ସେ କଥା ମା ଗଙ୍ଗେଇ ଜାଣିଛନ୍ତି ଛାଡ ମୁସା ସେ କଥା ଛାଡ ସେ କଥା ଭାବି ଆଉ ଲାଭ କଣ ଛାଡ ମୁସା ଛାଡ ହାୟ ଛାଡ କଣ ଏଇ ମାସ ଭିତରେ ଏଇ ତ ଚାଲିଛି ଫଗୁଣ ନା କୋଉ ମାସ ଚାଲିଛି ଆଉ ଏଇ ମାସ ଭିତରେ ମାଘ ମାସ ଚାଲିଛି ଏଇ ମାସ ଭିତରେ କୁଆଡୁ ଗୋଟେ ପାତ୍ରୀ ଦେଖି ଯୋଗାଡ କରିବି ନା ଏ ବୟସରେ ଝିଅ ଦେଖି ଦବ ହଇବ ଇଏ ବୟସ କି ବୟସ କତ ବୟସ ତମେ ବୁଢା ହେଇଗଲେ ଏ ଲାଉ ନା କଖାରୁ ନା ବୋଇତାଳୁ ବୁଢା ଏମିତି କେତେ ସବୁ ଦବା ହଉଛନ୍ତି ନା ଇଏ ଗୋଟେ କଥା ହଇବ ବୁଢା ହଇବ ଆମର ଯୋଉ ବୟସ ଏବେ ଆମର ମନ ଖାଲି ଯେ ଉଛୁଳା ନାହିଁ ପଡି ଆଉ ଉଛୁଳି ପଡିଯିବ ନାଇଁ ସେଥିରେ କହୁଛ ନା ତମେ ବୁଢା ହେଇଗଲଣି ଆଜ୍ଞା ମୁଁ ଗୋଟେ ପ୍ରସ୍ତାବ ଦେଖିଛି ଯଦି ଆପଣ ରାଜି ହେଇଯାଆନ୍ତି ଆଉ ମୁଁ ଟିକେ କଟାକଟି ପଳେଇ ଆସନ୍ତି ଆଉ ସେ କଣ ରାଜି ହେବ ହଇଲ ରାଜି ହବନି ତା ବାପା ତାଙ୍କ 14 ବର୍ଷ ବୋଧେ ରାଜି ହବନି ହେ ଝିଅଟାକୁ ବୁଢୀ କରିବ ନା କଣ ଘରେ କୋଉଠି ଗୋଟେ ବାହାଘର କରିଥିଲା
ସେ ଟୋକାଟା କୁଆଡେ ମଲାଣି କି ଗଲାଣି ତାର ତ ଆଉ ଠିକ ଠିକଣା ନାହିଁ ପୁଣି ଆଉ ଝିଅଟାକୁ ରଖିକି ଘରେ ବୁଢୀ କରିବ ନା କଣ କୋଉ ଗାଁର ଝିଅ? ଏଇ ମୋ କଳାବତୀପୁର ଆଜ୍ଞା ଝିଅଟି ଦେଖିବା ପାଇଁ ଆଜ୍ଞା ଭାରି ସୁନ୍ଦର ଆଜ୍ଞା ଗୋଟିଏ ଚାଉଳରେ ବା ଗଡା ଏ ରମ୍ଭା ମେନକା ଉର୍ବଶୀ ତା ଆଗରେ ଏବେ ଫିକା ପଡିଯିବେ ସବୁ ହେଲା ଯେ ମାଝିଆ ମୂଷା ଆଜ୍ଞା। ଗାଁ ଲୋକମାନେ କି ଚାଲି ମ ଚାଲି ଚାଲି ତ ପୁରା ଗଜବ ମନି ଚାଲି ଏ ଚାଲିରେ ଖାଲି ପଶୁ ଫୁଟି ଉଠୁଛି ପୁରା ବାହାରେ ସବୁ ହେଲା ଯେ କିନ୍ତୁ ଏ ଗାଁ ଲୋକମାନେ କଣ ଭାବି ମତେ ହଇଲୋ ହଇଲୋ ଗାଁ ଲୋକ କିଏ ହଁ ମତେ ଦେବେ ନା ନେବେ ପୋଷିବେ ନା ପାଇବେ ମୋର ଇଚ୍ଛା ହେଲା ମୁଁ 10ଟା 15ଟା 20ଟା ବାହାରିବି ହଇଲୋ ଗାଁ ଲୋକ ମତେ ଦେବେ ନା ଆପଣ ଖାଲି ଫଣ୍ଟ ମାରନ୍ତୁ ମୁଁ ଦେଖି ପକ୍କା କରିକି ପଳେଇ ଆସିବି ତ ଆଉ ଆଚ୍ଛା ତୁମେ ଯାଅ ସେ ବସ୍ତା ପକା କରିକି ଆସ ମୁଁ ତ ହେଇ ଗଲି ଆଉ ଆସିବି ଆଉ ମା ଜାନେ କଣ କିଛି ଟଙ୍କା ଦରକାର ଥିଲା ଆପଣ ତ ଜାଣୁଛନ୍ତି ମୋ ମନ କଥାଟା ଆଉ ଆପଣ ଜାଣିନାହାନ୍ତି କି ବୁଢା ଲୋକଟା ଏତେ ବାଟ ଯିବି ଆସିବି ଏ ଭାଇ ଥଣ୍ଡା ଦିନଟା ଯିବି ଆଉ ସେଇଥିପାଇଁ କହୁଥିଲି ଆଚ୍ଛା ଠିକ ଅଛି ତୁମେ ଯାଅ ସେ ବସ୍ତା ପକା କରିକି ଆସ ଆଜ୍ଞା ମା ଜାନେ ଗଲି ହଉ ଆଇଲି ଆଉ ଡେରି କରିବାର ଅଛି ଆଉ ଏତେ ଗୁଡେ କାମ ଅଛି ଆମର ହଉ ଆସୁ ମା ହରି ଓମ୍ ହରି ଓମ୍ ହରି ଓମ୍ ଆସୁଛି ହରି ଓମ୍ ହରି ଓମ୍ ହେଇଟି ହାଟା କରି ବସିଥିବ ନା ମିନାର ଲକ୍ଷ୍ମୀର ବାହାଘର ବସିକି ଚିନ୍ତା କରିବ କଣ କରିବି ନା ମୁଁ ସେଇ କଥା ଚିନ୍ତା କରୁଛି ସେ ପରରାଜପୁର ମାଧିଆ ମୂଷା ଆସିଥିଲେ ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି ମାଧ୍ୟା ମଉସା ଆସିଥିଲେ ତମକୁ ଗୋଟେ ପ୍ରସ୍ତାବ ଦେଇଥିଲେ ହଁ ଏ ପଇସା ନବା ମତେ ତ କହୁଛ ଏ ପ୍ରସ୍ତାବ ଟିକେ ମତେ ତ କହୁଛ ତମେ ମୋ କଥାଟା ଶୁଣୁନ ଖାଲି ମୋ ଉପରେ ଚଢି ଯାଉଛ ନା କଥା କଣ କି ସବୁ ଭଲ ଜମିଦାର ଘର ହଁ। କିନ୍ତୁ ଲୋକଟା ଆହୁରି ବାହା ହେଇଥିଲା ତାର ଯୋଡ଼ାଏ ଛୁଆ ଅଛନ୍ତି ସେଇଥି ଯୋଗୁଁ ମୁଁ ଭାବୁଛି ଟିକେ ଅଡୁଆ ଲାଗୁଛି ବାହାର କରିବି ନ କରିବି ସେଇ କଥା ତମ ସହିତ ମୁଁ କଥାବାର୍ତ୍ତା ହେଇଥାଏ ଅଡୁଆ କଣ ମ ବାହା କରିଦେଲେ ଘର ଗୋଟେ ଅଳିଆ ଯିବ ନା ହରି ଓମ୍ ହରି ଓମ୍ ହରି ଓମ୍ ଆରେ ବାପା ନିଜାୟ ଆସନ୍ତୁ ମଉସା ଆରେ ବାପା ଘରେ ଅଛି ତ ହଁ ହଁ ଆରେ ଆରେ ବହୁ ମା ବିଜୟ ଆରେ ଦିହଟା ତ ଅତ ବହୁ ମା ଆଇସ ମଉସା ବାପା ମୁଣ୍ଡିଆ ମାର ମଉସା ମୁଣ୍ଡିଆ ମାର। ବସ ହାଉ ବସିଛି ବସ ମଉସା ଏଇଠି କଲି ହାଉ କଲ୍ୟାଣ ବାପା କଲ୍ୟାଣ ଏଇଠି ଶୁଣୁଛ ଏ ଗଲ ମଉସା ଦୂର ବାଟରୁ ଆଇଛନ୍ତି ସରବତ ନେଇ ଆସିବ ହଁ ଏ ମା ସର୍ବତନ ପୁତ୍ର ଏ ବାପା ବୁଢା ଲୋକଟା ଡାଇବେଟିସ୍ ଆଜିକାଲି ଯେମିତି ହଉ କମ ଚିନି ପକେଇକି ତମର କଣ ମଉସା ଯାଇଛି ବଢିଯାଇଛି ବଢି ନାଇଁ ଯେ କାଳେ କେତେବେଳେ ବଡ ବୟସ ଏମିତି ହେଲା ଓ ଆରେ ବାପା ଏ କଣ କହୁଥିଲି ମତେ ଯୋଉ କଥା କହିଥିଲି ଏଇ ଯୋଉ ଭଉଣୀ ବିଷୟଟା କହିଥିଲି ସେ କଥା କଣ ଚିନ୍ତା କଲୁ କହିଲୁ ବାପା ସବୁ ଭଲ ଯେ ଆମ ଭଉଣୀ ଲକ୍ଷ୍ମୀ ସବୁବେଳେ କହୁଛି ମୋ ସ୍ୱାମୀ ପାଇଁ ନେଇ ଛାଡି ଦିଅ ତାପରେ ସେ ଲୋକଟା ଦୁବେଇବର ଛି, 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 ଛି। ମତେ ଟିକେ ଅଡୁଆ ଲାଗୁଛି ମଉସା ପୁଣି କହୁଛି ତା ସ୍ୱାମୀଙ୍କ ପାଖରେ ଛାଡି ହଁ ସେ କହୁଛି ଆଉ ଯେତେବେଳେ ବାହା ହେଇଛି ସେ କହୁଛି ମତେ ନେଇ ତା ସ୍ୱାମୀ ପାଖରେ ଛି ଛାଡି ଛି ଦିଅ। ଛି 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 ଆରେ ପୁଣି ସେ ଭିକାରୀଟାକୁ ପୁଣି ତାକୁ ଭଣ୍ଡାକୁ ଦବୁ ଆଉ ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ ରେ ବାପା ଏ ଗୋଟେ କଥା ଜମା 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 ସେ ଜମା ଭୁଲ କରିବନି ବାପା ଆଜି ସେ ପୁଣି ବାହାର ଦୁଆରେ ବସି ଭିକ ମାଗୁଛି ତୁ କଣ ମା ପାଣି ଆଇଲି ହଁ ବାପା କଣ ଚିନ୍ତା କଲୁ କଲୁ କଣ ଆଉ ଚିନ୍ତା କରି ମଉସା ମୋ ମୁଣ୍ଡ କିଛି କାମ କରୁନି ଆରେ ବାପା ବଡିଟା ଝିଅ ସେ ଶୀଘ୍ର ଯେତେ ଶୀଘ୍ର ପାରୁଛୁ ହାତକୁ ଦିହାତ କରିଦେବୁ ଜାଣିଛୁ ତ ଭଉଣୀ ତର ସୁନା ରୂପାରେ ବାଟ ଚାଲିବ ଚାକର ବାକର ଚାରିଆଡେ ସବୁ ଲାଗିକି ରହିବେ
ତତେ ବା ତ ଭଉଣୀ ଖାଲି ସୁନାରେ ଖାଲି ଖୋଳ କରିଦବ କଣଟା ଅସୁବିଧା ହେଇଯିବ ମଉସା ମୁଁ ବା ସେଇ କଥା ବୁଝଉଛି ସେ କଣ ବୁଝୁଛନ୍ତି ବୁଝିବନି କାହିଁକି ବୁଝିବୁ ନା ଆଉ ଅସୁବିଧାଟା କଣ ତୋର ହଉଛି କହନି ହାଁ ଟିକେ ଅଡୁଆ ଅଡୁଆ ଲାଗୁଛି ମଉସା ଜମା ଅଡୁଆ କିଛି ନାହିଁ ମୁଁ ତ ମଉସା ଆରେ ନିଜର ନହେଲେ ଆଉ ତ ପୁରା ଯୁଆଡେ ହେଲେ ଗୋଟେ ମଉସା ନା ଆଉ କଣ କି ଆଉ ତୁମେ କାହିଁ ମତେ କାହିଁ ଗୋଟେ ଅବିଶ୍ୱାସ କରୁଛ ଆରେ ଭଲ ପ୍ରସ୍ତାବ ତାକୁ କଣ ହାତ ଛଡା କରନ୍ତୁ ଯୁଆଡେ ଯେମିତି ହେଲେ ବାହାଟା କରିଦେଲେ ଯିବ ନା ଆଉ ଗୋଟେ ଇଏ ଗୋଟେ କଥା ଗୋଟେ ବୁଝିଲୁ ଚିନ୍ତା କର ନା ସବୁ ମୁଁ ଠିକ ଠାକ କରିଦେବି ବୁଝିଲୁ ଏ ମା ତୁ ଟିକେ ଭଲ ଭାବରେ ବୁଝେଇଦେ ବୁଝେଇକି କଥାଟା ହେଲା ପରେ ମୁଁ ଏକଦମ ପକ୍କା କରିଦେବି ଚିନ୍ତା କରିବେ ହଁ ମଉସା ତମେ ହଁ, ହଁ। ମୁଁ ତାକୁ ବୁଝେଇଦେବି କେତେ ଦିନ ବଢିଲା ଝିଅଟାକୁ ଘରେ ରଖିବୁ ଜାଣୁଛୁ ତ ଆଜିକାଲି ଯୁଗ ସମୟ ଯେମିତି ବୁଝିଲୁ ନା ଆଉ ତୁ ଏମିତି ହେଲା ମାନେ ଆଉ ତୁ ଯଦି ବଢିଲା ଝିଅ ଘରେ ରଖିଲା ପରେ ମୋର ଅସୁବିଧା ହବ ହଁ ଯା, ସେ କଥା କର ତୁ ଯାଇକି ସେଟା କର ତୁ ଜାଣି କଥା କହିଲା ମାନେ ମୁଁ ଖାଲି ପକ୍କା କରିକି ପଳେଇ ଆସିବି ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦେବି ସବୁ ମୁଁ କରିଦେବି ଟିକେ ବୟସ ହେଇଗଲାଣି ତାର ବୁଢା ଲୋକଟା ଆରେ ଲକ୍ଷ୍ମୀ ରାଜି ହବ କାହିଁକି ରାଜି ହବନି ହେଁ ବୁଢା ହେଇଗଲା କଣ ଏମିତି କଣ ଝିଅଟାକୁ ରଖି ଘରେ ବୁଢୀ କରିବୁ ନା କଣ ହଁ ଆଜିକାଲି ଯୁଗ ସମୟ ଯେମିତି ବଢିଲା ଝିଅ ଘରେ ରଖିଲା ପରେ କଣଟା ଅସୁବିଧା ହବ ତ ଜାଣିଥିବୁ ଆଉ କଣ ଇୟାକୁ ଝିଅ କେତେବେଳେ କୋଉ କଥା କଣଟା ହବ ଗୋଡ ଯଦି ଖସିଯାଏ ତୁ ଏ ଦାଣ୍ଡରେ ବାଟ ଚାଲିପାରିବୁ ତ ବାପା ସେଇ କଥା ଟିକେ ଚିନ୍ତା କରିକି ମତେ ଯାହା କହିବ ମୁଁ ସେଇଆ କରିବି ହେଲା ହଁ ମଉସା ଆମେ ଝିଅ ସ୍ୱାମୀ କଥା ହେଇକି ଆପଣଙ୍କୁ ଜଣେଇବୁ ହଁ ମୁଁ ବାପା ତାହେଲେ ଆସୁଛି ନାରେ ମୁଁ ଆସୁଛି ହଁ ତମେ କିଛି ଆରେ ଭଲ ଭାବରେ ଚିନ୍ତା କରିବ ଭଲ ପ୍ରସ୍ତାବ ହେଲା ମୁଁ ଆସୁଛି ବାପା ଆସୁଛି ହଁ ହଁ ହରି ଓମ୍ ହରି ଓମ୍ ତାହେଲେ ଲକ୍ଷ୍ମୀ ମନା କରୁଛି ମୁଁ ବାହା ହେବିନି କହୁଛି ସବୁବେଳେ ବାରମ୍ବାର କହୁଛି ମୋ ସ୍ୱାମୀ ପାଇଁ ନେଇକିରି ଛାଡି ଦିଅ ତାପରେ ଏ ଲୋକଟାର ଯୋଡାଏ ପିଲା ଅଛି ମୋ ମନୁ ହିଁ କଥାଟା ପାଉନି ଓହୋ ତ ବୁଝୁନ କାହିଁକି ମାଧ୍ୟ ମଉସା କହିଲେ ପରା ଭଲ ପ୍ରସ୍ତାବ ତାପରେ ଅଛି ନା ଆଉ ଟଙ୍କା ପଇସାର ଅଭାବ ନାହିଁ ଚାକର ଚାକରାଣୀ ଅଛନ୍ତି ତମେ କାହିଁ ଟେନସନ ହଉଛ ତମ ଭଉଣୀ ଏକ ମୋ ନଣନ୍ଦ ନୁହଁ ସିଏ ହଁ। ମୁଁ ତାର ଟିକେ ଖରାପ ଚିନ୍ତା କରିବି କହିଲା ଆଉ ତମେ ଖାଲି ଅଯଥା ଚିନ୍ତା କରୁଛ ନା ଚାଲ ଚାଲ ହଉ। ତମେ ଯିବର ମାର୍କେଟ ଶୁଣ ଶୁଣ ମାର୍କେଟ ପଛେ ମୋ କଥାଟା ଶୁଣ ତମେ ଟିକେ ଲକ୍ଷ୍ମୀକି ବୁଝାସୁଝା କର ବୁଝିଲ ସେ ଦାୟିତ୍ୱ ତମେ ଛାଡି ଦିଅ ମୋ ଉପରେ ଦେଖିବ ଲକ୍ଷ୍ମୀ କେବେ ହେଲେ ମୋ କଥାରୁ ବାହାରି ପଡିବି ମୁଁ ଯାହା କହିବି ସେଇଆ ମୁଁ ତାର ଭାଉଜଟି ବୁଝିଲା ଲକ୍ଷ୍ମୀ ଲକ୍ଷ୍ମୀ ତମେ ଏଇଠି ଅଛ ମୁଁ ଗାଁ କଥାରେ ଖୋଜି ଆସିଲି ମୁଁ କଣ କହୁଥିଲି କି ତମେ ସେ ରଘୁକୁ ଭୁଲି ଯାଅ ତମ ଭାଇ ତମ ପାଇଁ ଗୋଟେ ସୁନ୍ଦର ବର ପାତ୍ର ଦେଖିଛନ୍ତି ନା ଭୋଜନ ମତେ ଆଉ ବାଧ୍ୟ କରନ୍ତୁନି ବାହା ହେବାକୁ ମୋ ସ୍ୱାମୀ ଶ୍ରୀକ୍ଷେତ୍ରରେ ଅଛନ୍ତି ମତେ ଛାଡି ଦିଅ ଭାଉଜ ମୁଁ ତାଙ୍କ ପାଖକୁ ଚାଲିଯିବି ଓହୋ ସେ ରଘୁଟା ସେ ଗୋଟେ ଭିକାରୀ ଆମର ପୁଣି ଏ ସମାଜରେ ମାନ ସମ୍ମାନ ଅଛି ନା ନାଇଁ ଭଲ ଦେଖି ଏଇଠି ଶୁଣ ତମ ଭାଇ ଆସନ୍ତା ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ତମ ବାହାଘର ଠିକ କରିଛି ମୋ ସ୍ୱାମୀ ମତେ ନେବାକୁ ଆସିଥିଲେ ଆପଣ ମାନେ ମତେ ତାଙ୍କ ସହିତ ଛାଡିଲ ତାଙ୍କୁ ଅପମାନ କରିକି ବିଦା କରିଦେଲ ମୁଁ ଗୋଟେ ପତିବ୍ରତା ନାରୀ
ସ୍ୱାମୀ ଯାହା ହୁଅନ୍ତୁ ନା କାହିଁକି ମୋର ଦେବତା ସିଏ ଯଦି ରାଜା ହେବେ ମୁଁ ହେବି ରାଣୀ ସିଏ ଯଦି ଭିକାରୀ ହେବେ ମୁଁ ହେବି ଭିକାରୁ ମତେ ଦୟାକରି ଛାଡ଼ି ଦିଅ ଭାଉଜ ମୁଁ ଚାଲିଯିବି ଲକ୍ଷ୍ମୀ ମୋ କଥା ଟିକେ ଭଲ ଭାବରେ ଚିନ୍ତା କର ସିଏ ହଉଛି ଜମିଦାରୀ ଘରର ଲୋକ ତାଙ୍କର ଟଙ୍କା ପଇସାରେ ଅଭାବ ନାହିଁ ଆଉ ଚାକର ଚାକରାଣୀ ଗୋଟା ଗୋଟା ଆଉ ତମେ ସେଠି ରାଣୀ ହେଇ ରହିବ କଣ ବୁଝିପାଇଲ ନା ନାଇଁ ମୁଁ ହାତ ଯୋଡୁଛି ଭାଉଜ ମତେ ଟିକେ ଦୟା କର ମୋ ସ୍ୱାମୀ ଶିକ୍ଷିତରେ ଅଛନ୍ତି ଭାଉଜ ମୁଁ ଚାଲିଯିବି ତାଙ୍କ ପାଖକୁ ମତେ ଛାଡ଼ି ଦିଅ ମୁଁ ତମ ଗୋଡ଼ ଧରୁଛି ଭାଉଜ ଲକ୍ଷ୍ମୀ ତମର କୌଣସି କଥା ଶୁଣାଯିବ ନାହିଁ ତମ ଭାଇ ଯେତେବେଳେ ବାହାଘର ଠିକ କରିଛନ୍ତି ସେ ଶୁକ୍ଳ ପକ୍ଷ ପଞ୍ଚମୀତିରେ ବାହାଘର ହବ ହିଁ ହବ हे जगन्नाथ हे प्रभु हे नीलाद्रि हे कृष्ण दया करो मो उपरे प्रभु दया करो Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare, Hare Krishna, Krishna Krishna, Hare Hare, Hare Rama, Rama Hare Hare, Hare Krishna, Hare Rama, Hare Krishna, Krishna Krishna, Hare Hare, Hare Rama, Rama Hare Hare. प्रभु बाबू ଟିକେ ଶୁଣନ୍ତୁ ପ୍ରଭୁ ହଁ ମାତା କୁହନ୍ତୁ ଆପଣ କଣ ଶ୍ରୀକ୍ଷେତ୍ର ଦେଖବାକୁ ଯାଉଛନ୍ତି ହଁ ମାତା ଆମେମାନେ ଆଜି ଶ୍ରୀକ୍ଷେତ୍ର ବାହାରିଛୁ ମୋ ସ୍ୱାମୀକୁ ଗୋଟେ ଚିଠି ଦେଇଦେବେ ମୋର ଗୋଟେ ଅନୁରୋଧ ରଖିବେ ତମ ସ୍ୱାମୀ ସେ କୋଉଠି ରୁହନ୍ତି ସେ ଶ୍ରୀକ୍ଷେତ୍ର ଧାମରେ ଦାଣ୍ଡ ଦୁଆରରେ ଭିକ ମାଗନ୍ତି ତାଙ୍କ ନାଁ କଣ ତାଙ୍କ ନାଁ ଅରକ୍ଷିତ ରଘୁ ରଖିତ ରଘୁ ଅରକ୍ଷିତ ଠିକ ଅଛି ଦିଅନ୍ତୁ ହେ ପ୍ରଭୁ ଏତେ ବଡ ବଳିଦାନରେ ମୁଁ ତାକୁ ଯେ କୋଉଠି ପାଇବି ସବୁ ତୁମରି ଇଚ୍ଛା ପ୍ରଭୁ ସବୁ ତୁମରି ଇଚ୍ଛା ବହୁତ କଷ୍ଟରେ ଆସି ବଡଦାନରେ ପହଞ୍ଚିଗଲି ଓହୋ ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଣେ ଚିଠି ଦେଇଥିଲେ ତାଙ୍କ ସ୍ୱାମୀକୁ ଦେବା ପାଇଁ ହଁ ଆଗେ ତାଙ୍କ ସ୍ୱାମୀକୁ ମୁଁ ଚିଠି ଖଣ୍ଡେ ଦେଇଦେଇ ତାପରେ ମୋ ପ୍ରଭୁଙ୍କୁ ଦର୍ଶନ କରିବି ହଁ ହଁ ତାଙ୍କ ସ୍ୱାମୀ କଣ ଯେ କହିଥିଲେ ମତେ ହଁ ରଘୁ ଅରକ୍ଷିତ ଆପଣଙ୍କ ସେ ରଘୁ ଅରକ୍ଷିତ ନା ପ୍ରଭୁ ଆପଣଙ୍କ ରଘୁ ଅରକ୍ଷିତ ନା ତୁ କୋଉ ରଘୁଆ କହୁଛୁ ରେ ଏ ଯୋଉ ବଡ ଦାଣ୍ଡରେ ଭିକ ମାଗୁଛି ହଁ। ଓ ହୋଇ ସେଇ କୋଣରେ ବସି ଦେଖେ ପ୍ରଭୁ ଆପଣଙ୍କ ରଘୁ ଅରକ୍ଷିତ ହଁ ମୁଁ ସେଇ ଅଧମ ରଘୁ ରଖିତ କୁହନ୍ତୁ ଆପଣଙ୍କର ପତ୍ନୀ ବହୁତ ବ୍ୟସ୍ତ ହୋଇ ଏ ଚିଠି ଖଣ୍ଡିକ ଦେଇଛନ୍ତି ପ୍ରଭୁ କଣ କହିଲେ ମୋ ଲକ୍ଷ୍ମୀ ମୋ ପାଖକୁ ଚିଠି ଦେଇଛି ହଁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଜୟ ଜଗନ୍ନାଥ
ସ୍ୱାମୀ ଏ ଚିଠିଟି ଉକ୍ତ ଭକ୍ତ ମାନଙ୍କ ହାତରେ ଦେଇଛି। ଆପଣ ବସିବା ସ୍ଥାନରେ ଉଠି ଆସିବେ। ମୋ ଭାଇ ଭାଉଜ ମାନେ ମୋ ବିରୁଦ୍ଧରେ ସେମାନେ ଅନ୍ୟତ୍ର ବାହା କରୁଛନ୍ତି। ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ସ୍ୱାମୀ। ଆପଣ ଯେମିତି ହେଲେ ଆସି ମୋ ପାଖରେ ପହଞ୍ଚିବେ। ଆପଣଙ୍କର ଦାସୀ ହତଭାଗିନୀ। ହେ ପ୍ରଭୁ ଜଗନ୍ନାଥ, ହେ କଣ ପ୍ରଭୁ, ପତି ପାଇଲେ ମୋ ଲକ୍ଷ୍ମୀ ଆଉ ତାର ହେଇଯିବ। ଗୋଟେ ସ୍ୱାମୀ ହେଇ ସ୍ତ୍ରୀର ବିଭାଗତା ଶୁଣି କେମିତି ରହିପାରିବି, କେମିତି ରହିପାରିବି? ବାପା ଯେ ଏତେ ଦୂର, ମୁଁ କେମିତି ଯିବି ପ୍ରଭୁ, କେମିତି ବୁଝିବି? ଆପଣ ତ ଭକ୍ତ ବତ୍ସଳ, ଆପଣ ବହୁତ ଦୁଃଖ ବୁଝନ୍ତୁ ପ୍ରଭୁ, ବହୁତ ଦୁଃଖ ବୁଝନ୍ତୁ। ହେ ପ୍ରଭୁ, ହେ ପ୍ରଭୁ, गोविंद हरे मुरारे, हे नाथ नारायण वासुदेव, श्री कृष्ण गोविंद हरे मुरारे, हे नाथ नारायण वासुदेव, श्री कृष्ण गोविंद हरे मुरारे, हे नाथ नारायण वासुदेव, श्री कृष्ण गोविंद हरे मुरारे, हे नाथ नारायण वासुदेव। हरि बोल, हरि बोल, हरि बोल, हरि बोल। ଅଧୀର ହୁଅ ନାହିଁ ରଘୁ, ମୁଁ ଆସିଅଛି। ତୁମର ସବୁ ଦୁଃଖ ଦୂର ହବ। Krishna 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 Hare Hare, Hare Ram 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 Hare Hare, Hare Krishna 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 Hare Hare, Hare Ram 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 Hare, Hare Krishna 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 Hare Hare, Hare Ram Ram Hare, Hare Krishna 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 Hare Hare, Hare Ram Ram Hare, Krishna Govinda Hare Murare, He Nath Narayana Vasudeva, Krishna Govinda Hare Murare, He Nath Narayana Vasudeva. ମୁଁ ତ ସିଂହଦ୍ୱାରରେ ଶୋଇଥିଲି। ଇଏ ତ ଗଳାବତୀ ଘର, ଇଏ ତ ମୋ ଶ୍ୱଶୁର ଘର। ମୁଁ ଏଠିକି କିପରି ଆସିଲି? ସବୁ ତୁମର ଇଚ୍ଛା। ଆପଣ ତ ଭକ୍ତ ଭକ୍ତ, ଇଏ ଭକ୍ତ ଇଚ୍ଛା କରିଲା ମତେ, ଆପଣ ତା ଇଚ୍ଛା ପୂରଣ କରିଦେଲେ। ଧନ୍ୟ ଭଗବାନ, ଧନ୍ୟ ଜଗନ୍ନାଥ, ଆପଣଙ୍କ ଚରଣ କମଳରେ ଏ ଅଧମର କୋଟି ପ୍ରଣାମ ପ୍ରଭୁ। ମଲା ମଲା ସକାଳଟା ରାତି ପାଇନି ଭିକେରି ଆସି ଦୁଆରେ। ବାବୁ ତମେ ପୁଣି ଏଠି ଶୁଣୁଛ ଶୁଣୁଛ ନା ନାଇଁ ମ? କଣ ହେଲା କାହିଁକି ସକାଳଟା ରାଉରା ହଉଛ? ଦେଖିବା ଆସ କଣଟା ଦେଖିବି? ଦେଖ। ଆରେ ଭାଇ ପ୍ରଣାମ। ଆୟୁଷ୍ମାନ ଆରେ ରଘୁ, ତମେ କେତେବେଳେ ଆସିଲ? ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ହଉ ବାପା ସବୁ ଭଲ ଅଛ ତ? ଆଜ୍ଞା। ଯା ଘର ଭିତରୁ ଯା। ମା ଆରେ ମା ଲକ୍ଷ୍ମୀ, ଆରେ ରଘୁ ଆସିଲାଣି। ଯା ବାପା ତମ ଘରକୁ ଯା। ହଁ, ହଁ। ଗାଧା ପାଧା କରିବ। ଘରକୁ ଯା।
ଛାଡ଼ିଦେଲା ଆଉ 2 ଘଣ୍ଟା ପରେ ବର ଆସିବ ବୁଝିପାରୁଛ ନା ନାଇଁ ସେଇଟା ମୁଁ ଜାଣିନି ମୋ ମୁଣ୍ଡ କାମ କରୁନି କଣ କରିବ ଏବେ କର ମୁଁ ମନା କରୁଥିଲି ସେଠି ବାହାଘର କରିବାନି ତମେ ତ ମୋ ଉପରେ ଚଢିଗଲ ବାହାଘର କରିବି ଏବେ ସମ୍ଭାଳ ମୋ ମୁଣ୍ଡ କିଛି କାମ କରୁନି ଆଉ କଣ ଆଉ ବୁଦ୍ଧି ଅଛି ବୁଦ୍ଧି ଖଟାଅ କେତେ ବୁଦ୍ଧି ଖଟେଇବ ଦେଖ ମତେ ଟିକେ ଭାବିବାକୁ ଦିଅ ଭାବ କିଏ ମନା କରୁଛି ଭାବ କଣ ଆମେ ଯଦି ରଘୁ ଖାଇବାରେ ବିଷ ଦେଇଦେବା ଖାଇବାରେ ବିଷ ଦେଇଦେବା ଲୋକମାନଙ୍କୁ ମାରିଦବ ଆଉ ନହେଲେ ବାହାଘର ହବ କେମିତି ଆରେ ମୋ ମୁଣ୍ଡ କିଛି କାମ କରୁନି ମିନା ତମେ କଣ କରୁଛ କର କାହିଁକି ନା ମୁଁ ଦାଣ୍ଡରେ ମୁଣ୍ଡ ଟିକେ ଜାପ୍ତ ଚାଲିପାରିବି ଓହୋ ସେ ଦାୟିତ୍ୱ ମୋ ଉପରେ ଛାଡ଼ ହଉ ତମେ କର ମୁଁ କଣ କରୁଛି ତମେ ଖାଲି ଦେଖ ମୁଁ ଯାଉଛି ତମେ କର ମୁଁ ଚାଲିଛି ମୂଳରୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗରେ କିମ୍ବା ପଡ଼ି କୁଆଡେ ଗଲେ ମ ଏ ବାବୁ ରଘୁ ଏ ରଘୁ ମୁଁ ବା ତୋ ପାଇଁ ପିଠା କରି ନେଇ ଆସିଛି ନିଜ ହାତରେ ରଘୁ ଏ ମଲା ପିଠା ପାଇଲି ପାଣି ଗ୍ଲାସ ଟା ଆଣିନି ପାଣି ଗ୍ଲାସ ନେଇ ଆସ ମଲା ମନ କଣ ପଡୁଛି ଏତେ ଟେନସନ ରେ ଆଉ ଚଳି ହବ ବାପା ରଘୁ ମୋ ପିଠା ଆଣି ସାରିଲେ ଖାଇବ ଆସ ରଘୁ ହଁ ଭାଉଜ ଆସ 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 କେତେ ଦିନ ଖାଇ ନଥିବ ମୋ ବାବୁକା ପରା ମୋ ଧନକା କେତେ ଝାଳ ବୋହି ଯାଉଛି ଖାଇଦିଅ ପିଠା ଖାଅ ମୁଁ ଆଉ ଦିଟା ପିଠା ଗରମ ଗରମ ଦେଇକି ଆସ ଜମା ଲାଜ କରିବନି ଇଏ ପରା ତମ ଶ୍ୱଶୁର ଘର ଇଏ ପରା ତମ ଭାଉଜ ହେଲା हरे कृष्णा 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 हरे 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 राम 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 हरे हरे ये कौन पिठा भीतर ये कागज स्वामी भाई एवं भाउज कपट कर विष मिसाई तुमको मोर आड़ू ये पिता खाइब ना हे भगवान तुमको यही कौन चली प्रभु तुमको यही कौन चली प्रभु विष देली गोटे पापी प्रभु गोटे पापी गोटे मूर्ख प्रभु मुझे विष देती प्रभु मत क्षमा कर प्रभु मत क्षमा कर लक्ष्मी मना कर पिता को न खाइबा ना ना मुझे
ଯେତେବେଳେ ମୁଁ ଭଗବାନଙ୍କୁ ବିଷୟ ଦେଇଛି ମୁଁ ନିଶ୍ଚିତ ଖାଇବି। ହଁ ମୁଁ ନିଶ୍ଚିତ ଖାଇବି। ମୁଁ ନିଶ୍ଚିତ ଖାଇବି। ନିଶ୍ଚିତ ଖାଇବି। ମୁଁ ନିଶ୍ଚିତ ଖାଇବି। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगीर्भिध्यानगम्यं वन्दे विष्णु प्रभयरं सर्वलोकीकनाथं सर्वलोकीकनाथम् সম্পূর্ণ সুস্থ হয়ে গেছি। লক্ষ্মী, হে লক্ষ্মী, দেখিব আস লক্ষ্মী, মাই পার্গ দেখিব আস। তুমি যে বিষ খাইবার ଦେଇଥିଲ ତାକୁ ତ ମୁଁ ଖାଇ ଦେଇଥିଲି, ହେଲେ ମୋ ପ୍ରଭୁଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ହେ ଭାଉଜ, ଦେଖ ଭାଉଜ, ତୁମେ ଯୋଉ ବିଷ ଦେଇଥିଲ ମୁଁ ତାକୁ ଖାଇଦେଲି ଭାଉଜ। ହେଲେ ମୋ ପ୍ରଭୁଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି ଭାଉଜ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ମୁଇଁ ହାତେ ତମକୁ ବିଷ ଦେଇଥିଲି ପିଠାରେ। ହଁ, ତମେ ବଞ୍ଚି ଯାଇଛ। ହଁ ଭାଉଜ, ସବୁ ସେଇ ଭଗବାନଙ୍କର ଇଚ୍ଛା। କ୍ଷମା କରିଦିଅ। ଏ ଶୁଣୁଛ? କଣ ହେଲା? ନା କାହିଁକି ଡାକୁଛ? ଆସ ଦେଖିବ ଆସ। ମୁଁ ରଘୁକୁ ତା ଖାଦ୍ୟରେ ବିଷ ଦେଇଥିଲି। ହେଲେ ରଘୁ ସେ ଖାଦ୍ୟ ଖାଇ ମରିଯାଇନାହାନ୍ତି, ବଞ୍ଚିଛି। ରଘୁ, ତମକୁ କ୍ଷମା କରିଦେ ରଘୁ। ଭାଇ, ଆପଣ ଏମିତି କଣ କହୁଛନ୍ତି ଭାଇ? ଆପଣ ମାନେ ତ ମୋର ଗୁରୁଜନ। ଆପଣ ମାନେ ଯଦି ମତେ କ୍ଷମା ମାଗିବେ ମୋର ଅମଙ୍ଗଳ ହବ। ଆପଣ ମତେ କ୍ଷମା ମାଗୁନାହାନ୍ତି। ମୋର ତ ଏସବୁ କର୍ମଫଳ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଆପଣ କାହିଁକି ମତେ କ୍ଷମା ମାଗୁଛନ୍ତି? ତୁମେ ପରମ ଭକ୍ତ ରଘୁ, ଆମେ ଚିହ୍ନି ପାଇଲୁନୁ। ଆମେ ଧନ ମତରେ ଗର୍ବ ହେଇ ଆମେ ତମକୁ ତୁଚ୍ଛ ଭାବୁଥିଲୁ। ଆମକୁ କ୍ଷମା କରିଦିଅ। ତୁମେ କ୍ଷମା ନ କଲେ ଆମକୁ ଭଗବାନ ରକ୍ଷା କରିବେ ନାହିଁ। ରକ୍ଷା କରିବେ ରଘୁ। ଆଉ ଭାଇ, ଜୟ ଭକ୍ତବତ୍ସଳ ଜଗନ୍ନାଥ କି ଜୟ। ଭକ୍ତବତ୍ସଳ ଜଗନ୍ନାଥ କି ଜୟ। ମା ଲକ୍ଷ୍ମୀ, ତୁ ତୋ ସ୍ୱାମୀ ପାଇଁ କେତେ କାନ୍ଦୁଥିଲୁ ନା ମୋ ଆଗରେ। ଭାଇ, ମତେ ନେଇ ମୋ ସ୍ୱାମୀ ପାଇଁ ଛାଡି ଦିଅ। ମାରେ, ମତେ ବି କ୍ଷମା କରିଦେ ମା। ହଁ ଲକ୍ଷ୍ମୀ, ନିଅ ନିଅ ରଘୁ, ତମ ଲକ୍ଷ୍ମୀ ନେଇ ତମେ ଆନନ୍ଦରେ ଶ୍ରୀକ୍ଷେତ୍ରକୁ ଚାଲିଯାଅ। ସେଥିରେ ଆନନ୍ଦ ରହୁ। भगवान विष्णु
जय जगन्नाथ जय जगन्नाथ जय जगन्नाथ। की जय। हरि बोल हरि बोल हरि बोल। समस्तଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟର ସହିତ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ନାଟକଟିକୁ ଦେଖିଲେ। ଆପଣଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ଏବଂ ଆମର ମନ୍ଦିରର ଅଧ୍ୟକ୍ଷ ଶ୍ରୀପାଦ ସିଧା ପ୍ରଭୁଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଉଛି। କାରଣ ମୁଁ ତ ଆଗରୁ ଏଇଠି ରହୁଥିଲି, ଏବେ ରହିପାରୁନି। ଯେହେତୁ ମୁଁ ଏଠି ବୁଲିବାକୁ ଆସିଥିଲି, ପ୍ରଭୁଙ୍କୁ ଦେଖା ହେଲେ ପ୍ରଭୁ କହିଲେ